ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଦହି କଡ଼ି ରେସିପି ନେଇ ଆସିଛି। ଦହି କଡ଼ି ରେସିପିରେ ମୁଁ କ'ଣ କ'ଣ ୟୁଜ୍ କରିଛି ଆଉ ଦହି କଡ଼ି ମୁଁ କେମିତି ବନାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ଗିନା ଦହିରେ ଏଠି ଭଲ ଗୋଟେ ମଗ୍ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେଇଛି। ସେଥିରେ ମୁଁ 2 ଚାମଚ ବେସନ ଦେଇକି ମଧ୍ୟ ଗୋଳେଇକି ରଖିଦେଲି ଏଠି ଗୋଟେ ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି ପରିବା କିଛି, ଯେମିତିକି ବୋଇତାଳୁ, ଭେଣ୍ଡି ଆଉ ବାଇଗଣ। ମୁଁ ଏଠି କାଟି ନେଇଛି ଭଲ ଭାବରେ ଧୋଇକି। ତାପରେ ଗ୍ୟାସ୍ରେ କରେଇ ବସିକି ସେଥିରେ ତେଲ ଦେଇକି କରେଇଟିକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କରେଇଟି ଏଠି ମୋର ଗରମ ହେଇସାରିଲାଣି। ମୁଁ କାଟି ରଖିଥିବା ପରିବା ଗୁଡ଼ିକ ଏଥିରେ ଦେଇଦେଉଛି। ପରିବା ଗୁଡ଼ିକ ଦେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ ଆକୁ ମିକ୍ସ କରିନେବି ଭାଜି ହେବା ପାଇଁ। ଆକୁ ଆମେ ବର୍ତ୍ତମାନ ଘୋଡ଼ଣୀ ଦେଇକି ଟିକେ ସିଝେଇ ନେବା ପରିବା ଗୁଡ଼ିକ। ଦେଖନ୍ତୁ, ଏଠି ମୋର ପରିବା ଗୁଡ଼ିକ ଭଲ ଭାବରେ ସିଝି ହେଇସାରିଲାଣି। ତାପରେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆପଣ ପରିବା ଗୁଡ଼ିକ ଏମିତି ଭଲ ଭାବରେ ଭାଜିକି ଗୋଟେ ଜାଗାକୁ କାଢ଼ି ନେଇ ସାରିଲା ପରେ ମୁଁ ଏଠି କରେଇରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ସେ କରେଇରେ ମୁଁ ଯେଉଁ ଫେଣ୍ଟି ରଖିଥିବା ଦହିଟି ଏଠି ଦେଇଦେବି। ଗ୍ୟାସଟି ଏଥିପାଇଁ ବନ୍ଦ କରିକି ଦେବି, କରେଇଟି ଥଣ୍ଡା ଥିବା ଭିତରେ ଆମେ ଦହିଟି ଦେଲେ ଆମର ଦହିଟି ଛିଡ଼ିବନି, ସେଥିପାଇଁ। ତାପରେ ମୁଁ ଏଥିରେ ହଳଦୀ ଗୋଟେ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିନେବି। ଏଠି ଭଲସେ ଗୋଳେଇ ସାରିଲା ପରେ ମୁଁ ଏବେ ଗ୍ୟାସଟି ଅନ୍ କରୁଛି। ଦହିଟି ଏବେ ଆମେ ଭଲ ଭାବରେ ଫୁଟେଇ ନେବା। ଆମେ ଏବେ ଭଲ ଭାବରେ କଣ୍ଟିନ୍ୟୁସ୍ ଖୋସଣିକୁ ଲଗେଇ ଚାଲିଥିବା କରେଇରେ, ନହେଲେ ଆମର ଦହିଟି ଛିଡ଼ିଯିବ। ଦହିଟି ଫୁଟିବା ପର୍ଯ୍ୟନ୍ତ ଆମେ ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ମୋର ଦହିଟି ଫୁଟି ଆସିଲାଣି ଭଲ ଭାବରେ। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ପରିବା, ଏଥିରେ ଦେଇଦେଉଛି। ଦେଖନ୍ତୁ, ଦହିଟି ମୋର ଫୁଟିଗଲା ପରେ କଲର୍ ବି ଚେଞ୍ଜ କରିଦେଇଛି। ଭାଜି ରଖିଥିବା ପରିବା ଗୁଡ଼ିକ ଏଥିରେ ଦେଇସାରିଲା ପରେ ଆଉ ଟିକେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି ମୋ ସ୍ୱାଦ ଅନୁସାରେ। ମୁଁ ଲୁଣ ଫାଷ୍ଟ ଦହିରେ ଦେଇନଥିଲି, ଦହିଟି ଛିଡ଼ିଯିବ, ସେଥିପାଇଁ ତରକାରୀଟି ଦହିଟି ଫୁଟିଗଲା ପରେ ମୁଁ ଲୁଣ ନେଇ ନେଇଛି। ତାପରେ ଘୋଡ଼ଣୀ ଦେଇକି ଢାଙ୍କିଦେଲି ପରିବାଟି ଆଉ ଟିକେ ସିଝିଯିବା ପାଇଁ। ସେଇ ଭିତରେ ମୁଁ ଛୁଙ୍କ ପ୍ରସ୍ତୁତ କରିବା ପାଇଁ କିଛି ନେଇ ନେଇଛି। ଫୁଟଣ, ଜିରା, ରସୁଣ ଛେଚିକି ନେଇ ନେଇଛି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଆକୁ ଆମେ ଫୁଟଣ ପାଇଁ ନେଇ ନେଇଛେ। ତାପରେ ଏଠି ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ମୋର ଦହିଟି ସିଝିଗଲାଣି ଭଲ ଭାବରେ, ପରିବା ବି ସିଝିଗଲାଣି ଭଲ ଭାବରେ। ଦେଖିପାରୁଥିବେ, ଏଠି ଭଲ ଭାବରେ ସିଝି ଆସିଲାଣି ମୋର। ତାପରେ ମୁଁ ଏଠି ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ କିଛି ସୋରିଷ ତେଲ ନେଇଛି ମୁଁ। ଛୁଙ୍କ ପାଇଁ ଆପଣ ସୋରିଷ ତେଲ ୟୁଜ୍ କରିବେ, ଭଲ ଟେଷ୍ଟ ଭଲ ଆସିବ। ତ ସୋରିଷ ତେଲରେ ମୁଁ ଶୁଖିଲା ଲଙ୍କାକୁ ପକାଇକି ଏଠି ଟିକେ ଭାଜି ନେବି ଭଲ ଭାବରେ ଲଙ୍କାଟି ହେବା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲି ଧୋଇକି ଭଲ ଭାବରେ, ତାକୁ ଏଠି ଦେଇଦେଉଛି। ଏଠି ମୁଁ ନେଇଛି ଯେଉଁ ଫୁଟଣ ଆଉ ଜିରାକୁ ମିକ୍ସ କରିନେଇଛି, ଆକୁ ଏଥିରେ ଦେଇଦେବି। ଏବେ ଦେଇକି ଆକୁ ଭଲ ଭାବରେ ଫୁଟେଇ ନେବା। ଫୁଟି ସାରିଲା ପରେ ମୁଁ ଛେଚିକି ଯେଉଁ ରସୁଣ ରଖିଥିଲି, ଏଥିରେ ଦେଇଦେଇକି ଟିକେ ଭାଜି ନେବି ଭଲ ଭାବରେ। ରସୁଣଟି ମୋର ହେଇ ଆସିଲା ପରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ନେଇଛି କଲର୍ ପାଇଁ। ତାପରେ ଦହିଟେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇ ସାରିଲା ପରେ ଏ ଛୁଙ୍କଟି ମୁଁ ଏବେ ଗ୍ୟାସ୍ ଦହିରେ ଦେଇଦେବି। ଏବେ ଦହିଟି ମୋର ରେଡ଼ି ହେଇସାରିଲାଣି। ବାସ୍ 5 ମିନିଟ୍ ଆମେ ଭଲ ଭାବରେ ଆକୁ ଫୁଟେଇ ନେବା। ତାପରେ କାଟିକି ରଖିଥିଲି ଧନିଆ ପତ୍ର ଏଥିରେ ମୁଁ ଦେଇଦେଉଛି। ଏଠି ଆପଣଙ୍କର ବନିଗଲା ଗରମା ଗରମ ଦହି କଡ଼ି। ତ ମୋ ଦହି କଡ଼ି ରେସିପିଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣଙ୍କୁ ମୋ ଦହି କଡ଼ି ରେସିପିଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ।